ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ବନ୍ଦ ଡାକରା ଦେଇଛନ୍ତି। ଯେହେତୁ ଆଜି ବହୁଜନ ଛାତ୍ର ସଂଘ ପକ୍ଷରୁ ମଧ୍ୟ ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରକୁ ବନ୍ଦ ପାଳନ କରିଥିବା ଏବଂ ରାଜରାସ୍ତାକୁ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ଯାହା ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନ୍କୁ କହିବି ମୋର ସହଯୋଗୀ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇ ଛାତ୍ର ସଂଘ ତାଙ୍କର ବ୍ୟାନର ମଧ୍ୟ ଧରି ସେମାନେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇ ଯାଉଛନ୍ତି। ନିଶ୍ଚିତ ଭାବରେ ଏଠି ଜଣେ କଲେଜ ଛାତ୍ରୀ ମଧ୍ୟ କହୁଛନ୍ତି ପ୍ରମୋଦ ନିହାଲଙ୍କୁ ଯୋଉ ହତ୍ୟା କରାଯାଇଛି, ହତ୍ୟା କରି ସେମାନେ ଆତ୍ମହତ୍ୟାର ରୂପ ଦେଇଥିବା ତାଙ୍କୁ ଅଭିଯୋଗ କରିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରି ମଧ୍ୟ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯୋଉ 26 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ସେମାନେ ଅବରୋଧ କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବେ କ'ଣ କହିଲେ ଆଜି ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମର ଝିଅ ଗୋଟେ ସାଙ୍ଗେ ଗଲି, ଝିଅ ଗୋଟେ ସାଙ୍ଗେ ନେଇକି ତାକୁ ମାରି ଦେଇକିନା ନେଇକି ଯେନ୍ଟାକି ସୁଇସାଇଡ୍ ମର୍ଡର୍ କହିକିନା କୁହାଯାଉଛି, ଯେନ୍ଟାକି ପୁରାପୁରି ନେଇକି ସୁଇସାଇଡ୍ ମର୍ଡର୍ଟା ନୁହେଁ ଯେ। ତ ଆମେ ନେଇକି ଚାହୁଁଛୁ ଯେନ୍ ଜିନିଷଟାକି ନେଇକି ସୁଇସାଇଡ୍ ବୋଲିକି କେସ୍ଟାକି ଦବାଇ ଦିଆଯାଉଛେ, ତାର ଉପରେ ତଦନ୍ତ କରାଯାଉ, ସିବିଆଇ ତାର ଉପରେ କାମ କରୁ, ଆମକୁ ନେଇକି ସେହି ରିପୋର୍ଟ ଦେଉ। ଆଉ ଯେନ୍ ଦୋଷୀ ନେଇକି ଯେନ୍ମାନେ ନେଇକି ରେପ୍ କରିଛନ୍ କି ନେଇକି ମର୍ଡର୍ କରିଛନ୍ ତାକୁ ନେଇକି ପୁରା ନିଶ୍ଚିତ ଭାବରେ ଯୋଉ ଛାତ୍ର ସଂଗଠନ ମଧ୍ୟରୁ ଛାତ୍ରୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ସେମାନେ ଯେ ଗଣକ ନ୍ୟାୟର ଯୋଉ ଦାବି ରଖିଛନ୍ତି, ତାଙ୍କ ନ୍ୟାୟ ଦାବି ପାଇଁ ସିବିଆଇ ତଦନ୍ତ ଦାବି ରଖିଛନ୍ତି। ଏବଂ ଏଠି ଆମ ପାଖରେ ଅଛନ୍ତି ଯୋଉ ପ୍ରିୟଙ୍କା ବେମାଲ ଅଛନ୍ତି, ସେ ମାନେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କଠୁ ପ୍ରତି କ'ଣ କହିବେ ଭାଇ? ଦେଖନ୍ତୁ, ରେପ୍ ମର୍ଡର୍ ନାରୀ ପ୍ରତି ଏପରି ବହୁଜନ ନାରୀ ପ୍ରତି କୌଣସି ନୂଆ କଥା ନୁହଁ। ଆମେ ଏବେ ଭାରତରେ ଦେଖିବା, ଆମର ପ୍ରେସିଡେଣ୍ଟ ଅଛନ୍ତି ଜଣେ ଆଦିବାସୀ ନାରୀ, ଗତ ବର୍ଷ ଥିଲେ ଜଣେ ଦଳିତ ପ୍ରେସିଡେଣ୍ଟ, କ'ଣ ସତ୍ତା କ'ଣ କରୁଛି ଏପର୍ଯ୍ୟନ୍ତ, ସତ୍ତାର ଭୂମିକା କ'ଣ? ଏତେ ବର୍ଷ ହେଲାଣି ଯେଉଁ ଅତ୍ୟାଚାର ଚାଲି ଆସିଛି ତା ପାଇଁ ସରକାରର ଭୂମିକା କ'ଣ? ଯଦି ଏମିତି କଡ଼ା ଆଇନ ନ ବନାଯାଏ ଏମିତି ଜିନିଷ ଚାଲି ଆସୁଥିବ, ଆଉ ଆମେ କେତେ ଦିନ ପର୍ଯ୍ୟନ୍ତ ଚୁପ୍ ଥିବା? ଯଦି ସରକାର ନ କରୁଛି ସେ ଆମ କଥା ଶୁଣୁ, ନହେଲେ ରାଜରାସ୍ତାରେ ସବୁଦିନ ଏମିତି ରାସ୍ତା ବନ୍ଦ ହେବ। ଆମକୁ ନ୍ୟାୟ ଦରକାର। ଆଉ ଯେଉଁ ଝିଅ ଘରେ ଆମେ ଯାଇଥିଲୁ, କୌଣସି ଏଙ୍ଗଲ୍ରୁ, ତା ଫ୍ୟାମିଲି ସ୍କୁଲ୍ରୁ, ତା ଫ୍ରେଣ୍ଡମାନଙ୍କ ତରଫରୁ ଜମାରୁ ଗୋଟିଏ ବି ଆମକୁ କ୍ଲୁ ମିଳିନି କି ଏଇଟା ସୁଇସାଇଡ୍ ହେବ। ଯେହେତୁ ସେ ଝିଅଟା ସ୍କୁଲ୍ ଯାଇଥିଲା, ତାକୁ ସୁଇସାଇଡ୍ କରିବାଥିଲା, ସେ ସ୍କୁଲ୍ ଯାଇନଥାନ୍ତା। ସମସ୍ତଙ୍କ କହିବା ହିସାବରେ ଏମିତି ଗୋଟେ ବି ଫ୍ୟାମିଲି ମିଳିନି, ଆଉ ସମସ୍ତଙ୍କ କହିବା ହିସାବରେ ଏଇଟା ତା ସାଙ୍ଗରେ ଯେଉଁ ସାଙ୍ଗମାନେ ଥିଲେ ଲାଷ୍ଟ ଟାଇମ୍ରେ, ତା ସାଙ୍ଗରେ ଯେଉଁମାନେ ଥିଲେ ସେମାନେ କହୁଛନ୍ତି କି ତାକୁ ଆସିବା ସମୟରେ ରାସ୍ତାରୋକ କରାଯାଇଛି, କେତେ ଜଣ ପୁଅ ରାସ୍ତାରୋକ କରିଛନ୍ତି। ଯଦି ତାପରେ ନା ସେ ଝିଅ ସ୍କୁଲ୍କୁ ଫେରିଛି ନା ଘରକୁ ଫେରିଛି, କିଛି ସମୟ ପରେ ତାର ମୃତଦେହ ଆମେ ପାଉଛୁ। କ'ଣ ଦାବି ରଖୁଛନ୍ତି? ଆମେ ଦାବି ରଖିଛୁ ଏହାର ପୁରା ଠିକ୍ ଭାବରେ ସିବିଆଇ ତଦନ୍ତ କରାଯାଉ, ନ୍ୟାୟ ଦିଆଯାଉ ଏହାକୁ, ଆଉ ଏମିତି ନ୍ୟାୟ ଏମିତି ଶାସନ ବନାଯାଉ କି କୌଣସି ପୁଅ କୌଣସି ଝିଅକୁ ଆଖି ଉଠାଇବା ପୂର୍ବରୁ, ଏମିତି କଥା ତ ଦୂର କଥା, କିଛି କହିବା ପୂର୍ବରୁ 10 ଥର ଭାବୁ। ବାର ବାର ଏ ଜିନିଷ ହେଇସାରିଲାଣି ଆଉ ନୁହଁ। ନିଶ୍ଚିତ ଭାବରେ ଯୋଉ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ସେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଯେତେବେଳେ ଦଳିତ ରାଷ୍ଟ୍ରପତି ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ରାଷ୍ଟ୍ରପତି ରବୀନ୍ଦ୍ର ବର୍ତ୍ତମାନ ଆମ ପାଖରେ ଅଛନ୍ତି ସିଡ଼ିଙ୍ଗାଲ ଫେଡେରେସନର ଯୋଉ ଅଛନ୍ତି ସାଧାରଣ ସମ୍ପାଦକ ଆମର ଅଲ୍ ଓଡ଼ିଶା ସିଭିଲ୍ ଚାଷ ଫେଡେରେସନ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯାଇଥିଲା ଏବଂ ଆଜି ବହୁଜନ ଛାତ୍ର ସଂଗଠନ କଳାହାଣ୍ଡି ତରଫରୁ ଆନ୍ଦୋଳନ ଚାଲିଛି କନିକା ନିଆଲ ପାଇଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଛି ଆମର ଓଡ଼ିଶା ସିଭିଲ୍ ଚାଷ ଫେଡେରେସନର। ଆଉ ଯାହା ହତ୍ୟା କରାଯାଇଛି ବୋଲି କୁହାଯାଇଛି, ପ୍ରଥମେ ପୋଲିସ କହିଲା ଯେ କଜ୍ ଅଫ୍ ଡେଥ୍ ସେଇଟା ସୁସାଇଡ୍ ବୋଲି କହିଲା, ତାପରେ ଏବେ କଜ୍ ଏଇଟା ମର୍ଡ଼ର ବୋଲି କହୁଛି। ତ ମର୍ଡ଼ର କ'ଣ ପାଇଁ ହେଲା, କେଉଁ କଜ୍ ଲାଗି ହେଲା, ତା ରହସ୍ୟମୟ ରହିଛି, ସେଥିପାଇଁ ତାକୁ ସିବିଆଇ ଦ୍ୱାରା ଇନକ୍ୱାରୀ
ଖତମ କରିବା ପାଇଁ ଆଜି ଦାବି ହେଉଛି ଛାତ୍ରମାନଙ୍କ ଠାରୁ। ଛାତ୍ରମାନେ ଯେଉଁ ଗୋଟେ ସଚେତନ ନାଗରିକ ଗୋଟେ ଯୁବକମାନେ ସେମାନେ ନିହାତି ଭାବରେ ରାଜରାସ୍ତାକୁ ନେଇଥାନ୍ତୁ। ସେଥିଲାଗି ସରକାରକୁ ଆମେ ନିବେଦନ କରୁଛୁ ଏଇଟା ସିବିଆଇ ତଦନ୍ତ ଦ୍ୱାରା ଏଇଟା ତାମାନେ କରାଯାଉ। ଯେହେତୁ ଏଇଟା ହତ୍ୟାର ରୂପ ଦିଆଯାଉଛି ତାଙ୍କୁ ଗଣଧର୍ଷଣ କରାଯାଇଥିବାର ସେଟା ସମ୍ଭାବନା ଅଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏଇଟା ଯଦି ସଠିକ୍ ତଦନ୍ତ କରାଯିବ କନକ ନ୍ୟାୟ ଲୋକର ପରିବାର ସମାଜ କିଛି ନ୍ୟାୟ ମିଳିବ। ସେଥିପାଇଁ ଆଜି ଅଲ୍ ଓଡ଼ିଶା ସିଭିଲ୍ କାଷ୍ଟ ଫେଡେରେସନ ନିଶ୍ଚିତ ଭାବରେ ଅଲ୍ ଓଡ଼ିଶା ସିଭିଲ୍ କାଷ୍ଟ ଫେଡେରେସନ ମଧ୍ୟ ତାହାକୁ ସମର୍ଥନ କରୁଛନ୍ତି। ଯେଭଳି ଭାବରେ ଆଜି ଦେଶରେ ମଧ୍ୟ ଯେଭଳି ଭାବରେ ମର୍ଡର୍ ଏବଂ ଦୁଷ୍କର୍ମ ପଡ଼ିଚାଲିଛି ତାହାକୁ ମଧ୍ୟ ସେମାନେ ଦୁଷ୍କର୍ମର ସମ୍ଭାବନା ଥିବା ବୋଲି ମଧ୍ୟ ସେମାନେ ଦୁଷ୍କର୍ମ ହୋଇଥିବା ବୋଲି ମଧ୍ୟ ସମ୍ଭାବନା ଥିବା ବୋଲି ସେମାନେ ସନ୍ଦେହ କରୁଛନ୍ତି। ଏବଂ ଆମ ପାଖରେ ଅଛନ୍ତି ହେଉଛି ଭୀମାର୍ମିର ଜିଲ୍ଲା ସଭାପତି କଳାହାଣ୍ଡି ଜିଲ୍ଲା ସଭାପତି ରଜନୀ ସମଲେ କାନ୍ତ। ଆଜି ଯେଉଁ ଆମର ବହୁଜନ ଛାତ୍ର ସଂଗଠନ ରାଜରାସ୍ତାକୁ ଅବରୋଧ କରିଛନ୍ତି ସେମାନେ ଦଳିତ ଛାତ୍ରୀ କନକ ମିଆଁଙ୍କୁ ଯେଉଁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ତା'ର ପ୍ରତିବାଦ ଏମାନେ ଆନ୍ଦୋଳନ ଚଳାଇଛନ୍ତି। ଆଉ ଏହି ଆନ୍ଦୋଳନକୁ କଳାହାଣ୍ଡି ଭୀମ ଆର୍ମି ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଆଉ ପୀଡ଼ିତ ପରିବାରକୁ ଯଦି ଉଚିତ ନ୍ୟାୟ ସରକାର ଦେବେ ନାହିଁ ଓ ପ୍ରଶାସନ ଦେବ ନାହିଁ ତାହେଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା କାହିଁକି ସମଗ୍ର ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବ। ନିଶ୍ଚିତ ଭାବରେ ଭୀମ ଆର୍ମି ପକ୍ଷରୁ ମଧ୍ୟ ଯେଭଳି ଭାବରେ ତାଙ୍କୁ ସମର୍ଥନ ଜଣାଉଛନ୍ତି ଯଦି ଆଗାମୀ ଦିନରେ ଯଦି ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଏବଂ ରାଜ୍ୟ ଲେବୁଲ୍ରେ ମଧ୍ୟ ଆନ୍ଦୋଳନ ସମର୍ଥନ ଭୀମ ଆର୍ମି ସଭାପତି ମଧ୍ୟ ଦଶ ଆମ ପାଖରେ ପ୍ରତିକ୍ରିୟା ଦେଇଛନ୍ତି। କଳାହାଣ୍ଡି ମୋବାଇଲ୍ ବନ୍ଧରୁ ଦୂରମଣି ନା ଖବର ଶୁଣୁଛନ୍ତି।